କବି ସୂର୍ଯ୍ୟନଗର କବି ସୂର୍ଯ୍ୟ ରକ୍ତଦାତା ସେବା ସଂଘ ପକ୍ଷରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କୁଇଜ ଓ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନ୍ଲାଇନ୍ ମାଧ୍ୟମରେ ଚିତ୍ରାଙ୍କନ ଗୀତ ନାଚ ବକ୍ତୃତା ପ୍ରତିଯୋଗିତା ପାଇଁ ଆସନ୍ତା 30 ତାରିଖ ଆବେଦନ କରିବାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ରକ୍ତଦାତା ସେବା ସଂଘର ପ୍ରତିଷ୍ଠାତା ସୁମନ୍ତ କୁମାର ଚର୍ଚ୍ଚିଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ସୁରେଶ ଜେନା, ରାଜେନ୍ଦ୍ର ମହାଣା, ବିକ୍ରମ ପ୍ରଧାନ, କୃଷ୍ଣ ଜେନା, ନାରାୟଣ ଦାସ, ସଂଘମିତ୍ରା ଚର୍ଚ୍ଚି, ଡକ୍ଟର ସୁରେନ୍ଦ୍ର ସାହୁ, ସମରଜିତ ଦଳାଇ, ମଣ୍ଟୁ ସେଠି, ରଞ୍ଜନ ନାହକ, ଜ୍ୟୋତିର୍ମୟୀ ପାତ୍ର, କିଶୋରୀ ପାତ୍ର, ପ୍ରଶାନ୍ତ ଶତପଥୀ, ସୁରେଶ କର ଓ ସ୍କୁଲ ପ୍ରଧାନ ଶିକ୍ଷୟତ୍ରୀ ହେନା ବଳିଆର ସିଂ ସହଯୋଗ କରିଥିଲେ। ମୋଟ 151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପିଲାଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏହା ସହାୟକ ହେବ, ଆୟୋଜକ ଶ୍ରୀ ଚର୍ଚ୍ଚି କହିଛନ୍ତି। ଆସନ୍ତା ବାର୍ଷିକ ଉତ୍ସବରେ ସମସ୍ତ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଆଜି ଯେଉଁ ରକ୍ତଦାତା କବି ସୂର୍ଯ୍ୟ ରକ୍ତଦାତା ସେବା ସଦନ ତରଫରୁ ଏଠି ଗୋଟେ ସୁନ୍ଦର ହସ୍ତାକ୍ଷର ଆଉ ବିଭିନ୍ନ ମୌଖିକ କୁଇଜ୍ ପ୍ରତିଯୋଗିତା ଆୟୋଜନ ହୋଇଛି। ଆଉ ଏଥିରେ ମୋ ଝିଅ ଶୀତଲ ଶତପଥୀ ଭାଗ ନେଇଛି, ମୁଁ ତାକୁ ଏଠି ନେଇକି ଆସିଛି। ସେବା ସଂଘ କବି ସୂର୍ଯ୍ୟନଗର ବିଗତ 5-7 ବର୍ଷ ଭିତରେ ଏତେ ଉଲ୍ଲେଖନୀୟ କାର୍ଯ୍ୟ କରିଛି ଯେ ତାକୁ ଗୋଟିଏ ଗୋଟିଏ କରି ବର୍ଣ୍ଣନା କରିବା ସମୟ ସାପେକ୍ଷ। ରକ୍ତଦାନ ମହାପୁଣ୍ୟ, ଇଏ ତ ଗୋଟେ ଓଡ଼ିଆରେ ଢଗଢମାଳି ଭଳି ରହିଛି, କିନ୍ତୁ କେତେ ଲୋକଙ୍କର ଜୀବନ ଆସନ୍ନ ବିପଦ ସମୟରେ ବଞ୍ଚେଇ ପାରୁଛି ଏ ଅନୁଷ୍ଠାନ ତରଫରୁ ଯେଉଁ କରାଯାଉଥିବା ରକ୍ତ ସଂଗ୍ରହ ଏବଂ ରକ୍ତଦାନ, ଏହା କହିବା ମାନେ ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏ ସେବା ସଂଘ ମେନ୍ ହେଉଛି ଗୋଷ୍ଠୀ ସହିତ ସମ୍ପୃକ୍ତି ରହୁଛି। ଗୋଷ୍ଠୀରେ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ରହିଲେ ରୋଗୀ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ମୋଟିଭ୍ କରିବା, ଯୁବକମାନଙ୍କୁ ମୋଟିଭେସନ୍, ଛାତ୍ରୀମାନଙ୍କୁ ଏଇ ମାଧ୍ୟମରେ, ଏଇ କମ୍ପିଟିସନ୍ ମାଧ୍ୟମରେ ଏ ରକ୍ତଦାନ ପ୍ରତି ସଚେତନ କରିବା ସେମାନଙ୍କ ମୂଳଦୁଆ, ଏ ଜୀବନର ଆରମ୍ଭରୁ ସେମାନେ ଏହା ଗୋଟେ କାମ ବୋଲି ଶିଖିବେ ଏବଂ ତାଙ୍କର ଭବିଷ୍ୟତରେ ମଧ୍ୟ ରକ୍ତ ଦେବା ପାଇଁ ଯେଉଁ ଲୋକଙ୍କର ମନରେ ଭୟ ଅଛି ସେ ଭୟଟା ଦୂର ହୋଇଯିବ। ଭବିଷ୍ୟତରେ ଏ ପିଲାମାନେ ମଧ୍ୟ ଲୋକଙ୍କର ଆସନ୍ନ ବିପଦ ସମୟରେ ରକ୍ତଦାନ କରିବା ପାଇଁ ଆଗ୍ରହୀ ହୋଇ ଉଠିବେ। ତା ସହିତ ପିଲାମାନଙ୍କର ଯେଉଁ ଆନ୍ତରିକ ପ୍ରତିଭା ରହିଛି ସେ ପ୍ରତିଭାଗୁଡ଼ିକୁ ଉଜାଗର କରିବା ଏବଂ ସେମାନଙ୍କର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେବା ପାଇଁ ଏହି ସଂଘ ଗୋଟେ ପ୍ଲାଟଫର୍ମ ଯୋଗାଉଛି। ସାର୍, ଆମର କବିଶ୍ୱର ରକ୍ତଦାନ ସେବା ସଂଘର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ଅବସରରେ ଆମେ ଅନଲାଇନ୍ରେ ଆଉ ପ୍ରୋଗ୍ରାମ୍ କରୁଛୁ, କିଛି କମ୍ପିଟିସନ୍, ସଙ୍ଗ, ଡ୍ୟାନ୍ସ, ଡିବେଟ୍ ଆଣ୍ଡ ଡ୍ରଇଂ। ତା ସହିତ ଆଜି ଆମେ କରୁଛୁ ଅଫ୍ଲାଇନ୍ରେ ହ୍ୟାଣ୍ଡ ରାଇଟିଂ ଆଉ କୁଇଜ୍ କମ୍ପିଟିସନ୍ କରୁଛୁ। ଆଉ ବହୁତ ମାତ୍ରାରେ ଛାତ୍ରଛାତ୍ରୀମାନେ ସହଯୋଗ କରୁଛନ୍ତି ଆମକୁ। 150 ଜଣ ଆଜି ଆସିଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ଏବେ ପରୀକ୍ଷା ଦେଉଛନ୍ତି। ସାର୍, ଏବେ 150 ଅଛନ୍ତି, 151 ଜଣ ଅଛନ୍ତି। ସାର୍, କରୋନା ସମୟରୁ ଆମେ ଏଇ ସଂଘ ଯେଉଁ ଆରମ୍ଭ କରିଥିଲୁ, ମୁଖ୍ୟ ଲକ୍ଷ୍ୟ କେବଳ ଖାଲି ପିଲାମାନଙ୍କର ନିଜର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ନିମନ୍ତେ, ପିଲାମାନଙ୍କୁ ପାଠପଢ଼ାରେ ଯେପରି ଆଗକୁ ବଢ଼ିବେ, ସେମାନେ ନିଜ ତ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯିଏ ଯାହାର ଅଗ୍ରଗତି କରୁଛନ୍ତି, ତା ସହିତ ପିଲାମାନଙ୍କ ଅନ୍ତର୍ନିହିତ ଗୁଣ ଯେଉଁ ଅଛି ସେମାନେ ସମାଜକୁ ଦେଖାଇବା ପାଇଁ ଏଇଟା ଗୋଟେ ଆମର ଉଦାହରଣ, ଯେପରିକି ସେମାନଙ୍କୁ ତାଙ୍କ ଟ୍ୟାଲେଣ୍ଟକୁ ପ୍ରତ୍ୟେକ ମଣିଷ ଆଗରେ ଆମେ ରଖିବା ପାଇଁ ଏଇଟା କେବଳ ଆମର ଏତିକି ପ୍ରୟାସ ଯେ ଗଞ୍ଜାମ କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।